ଗ୍ୟାସ୍ର ଯେଉଁ ମହାମାରୀ ଚାଲିଛି ଏବେ ଦେଶରେ, ସେଇ ଗ୍ୟାସ୍ ସରିବା ଡରରେ ମୁଁ ଆଜି ଚୁଲିରେ ରୋଷେଇ କଲି ଖରାବେଳଟାରେ, ସ୍ୱାମୀଙ୍କୁ ମନା କରିବା ସତ୍ତ୍ୱେ ବି। ତ ହେଲୋ ସାଙ୍ଗମାନେ, ମୁଁ ଶ୍ରଦ୍ଧା, ମୁଁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ୱେଲକମ୍ କରୁଛି। ସକାଳୁ ଆଜି ସବୁ କାମ ସାରି ଦେଇକି ମୁଁ ପଖାଳ ବେଲା ଧରିକି ବସି ପଡ଼ିଲି ଖାଇବା ପାଇଁ। ପଖାଳ ସାଙ୍ଗରେ ଆଜି ଖାଇବାରେ ଥିଲା ଶାଗ ଭଜା, ବାଡ଼ି ଶାଗ ଭଜା, ତା ସାଙ୍ଗକୁ ଫୁଲକୋବି ପକୁଡ଼ି। ପଖାଳ ଖାଇସାରିଲା ପରେ ପ୍ରାୟତଃ ଲୋକଙ୍କୁ ନିଦ ଆସେ, କିନ୍ତୁ ମୋତେ ନିଦ ଆସେନି। ସେ ଛାଡ଼ନ୍ତୁ, ଯାହା ବି ହଉ, ମୁଁ ମୋର ଚାଲିଲି ତାପରେ କାମରେ। ଆଜିକୁ 3 ମାସ ତଳେ ମୁଁ କିଛି ହଳଦୀ ତାଡ଼ିକି ରଖିଥିଲି। ହଳଦୀ ଗୁଡ଼ା ରହି ରହି ଗଜା ହେଇଯାଉଥିଲା। ତାକୁ ଆଜି ସିଝେଇବି, କାଲି ସିଝେଇବି, ଏମିତି କରି କରି ସମୟ ହିଁ ହେଉନଥିଲା। ଭାବିଲି ଆଜି ତାକୁ ସିଝେଇ ହିଁ ଦେବି, ଯାହା ହେଉଛି ହଉ। ଏପଟେ ଭାବୁଥିଲି ଗ୍ୟାସ୍ରେ ସିଝେଇବି ବୋଲି, କିନ୍ତୁ ଗ୍ୟାସ୍ର ଯେଉଁ ମହାମାରୀ ଏବେ ଚାଲିଛି, ଅଲଗା ଜାଗା କଥା ତ କହିପାରିବିନି। ଗୋଆରେ ଆପଣ ଯଦି ବ୍ଲାକ୍ରେ କିଣିବେ ତାହେଲେ 4000 ଟଙ୍କା ନେଉଛନ୍ତି। ଆଉ ହଳଦୀ ସିଝେଇବା ପାଇଁ ତ ଟିକେ ସମୟ ଲାଗିବ ନା। ହଳଦୀ ସିଝେଇଲା ବେଳକୁ ଗ୍ୟାସ୍ ମୋର ଅଧା ସରିଯିବ। ସେଇଥିପାଇଁ ମୁଁ ଭାବିଲି ଆଜି ଗୋଟେ ଚୁଲି କରିବି, ସେଇ ଚୁଲିରେ ହଳଦୀକୁ ସିଝେଇବି। ଏପଟେ ସ୍ୱାମୀ ମନା କରୁଛନ୍ତି କି ତମେ ଗ୍ୟାସ୍ରେ କରିଦିଅ, କାହିଁକି ଯାଇକି ସେ ଖରାଟାରେ ଚୁଲି ବନେଇକି ସେ ଖରାରେ ତୁମେ ହଳଦୀକୁ ସିଝଉଛ। ସ୍ୱାମୀ କହୁଛନ୍ତି ଖରା ଦେଖିକି ତୁମକୁ ଡର ଲାଗୁନି କି, ଏତେ ଖରାରେ ରୋଷେଇ କରିବ। ମୁଁ କହିଲି ଖରା ଅପେକ୍ଷା ଏବେ ଗ୍ୟାସ୍ର ଦାମ୍ ଯାହା ହେଲାଣି ନା, ଗ୍ୟାସ୍କୁ ଦେଖିକି ଡର ଲାଗୁଛି। ଆଚ୍ଛା ସାଙ୍ଗମାନେ, ଆମର ଏପଟେ ତ 4000 ଟଙ୍କା ଲେଖା ଯଦି ବ୍ଲାକ୍ରେ କିଣୁଛନ୍ତି, ଆପଣଙ୍କ ଆଡ଼େ କେତେ ଲେଖା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ତାପରେ ଚୁଲିରେ ରୋଷେଇ କରିବା ବି ମୋ ପାଇଁ କିଛି ବଡ଼ କଥା ନୁହଁ। ଗାଁର ଝିଅ ମୁଁ, ଗାଁରେ ରୋଷେଇ କରୁଥିଲି ଆଗରୁ। ଆଜି ଯାଇ ବି ମୋ ବାପ ଘରେ ଚୁଲିରେ ହିଁ ରୋଷେଇ କରାଯାଏ, ଗ୍ୟାସ୍ରେ ନୁହଁ। ଚୁଲି ବନେଇବା ପାଇଁ 3ଟା ଇଟାକୁ ନେଇନେଲି, ତାପରେ ନଡ଼ିଆ ବାହାଙ୍ଗାକୁ ନେଇକି ଜାଳିକି ସେଠି ଅଧଘଣ୍ଟାରେ ମୋର ହଳଦୀ ସିଝିକି ରେଡ଼ି ହେଇଗଲା। ହଳଦୀ ସିଝିଲା ପରେ ତାକୁ ଭଲ ଭାବରେ ଶୁଖେଇ ଦେଲି। ଏଇ ହଳଦୀରେ ମୁଁ କ'ଣ କରିବି ନେକ୍ସଟ ଭିଡ଼ିଓରେ କହିବି। ଆଜି ପାଇଁ ଏତିକି।